লজ্জা লজ্জা ইসি কি কথা এগুড়াক লজ্জা। ଦେଖନ୍ତୁ ପୁରା ଭିଡ଼ିଓଟା ଦେଖିବା ପୂର୍ବରୁ ସାର୍ଙ୍କୁ କେହି କିଛି କହିବ ନାହିଁ। ମ୍ୟାଡ଼ାମକୁ ଆପଣ ଚିହ୍ନି ପାରୁଥିବେ, ଓଡ଼ିଶାର ସୁନାମ ମାନେ ନାମଧାମ ଧର୍ମୀ ବ୍ୟକ୍ତି ବିଶେଷ ଜଣେ ସିଏ। ଦେଖନ୍ତୁ ମୁଁ ଯେଉଁ ଭିଡ଼ିଓଟି ଦେଖିଲି ମୋତେ ଗୋଟେ ଜିନିଷ ଡାଉଟ୍ ହେଲା, ମୁଁ କହିଲି ଯଦି ସିଏ ପଖାଳ ଖାଉଛନ୍ତି, ପଖାଳଟା ଚାମଚରେ ଖାଉଛନ୍ତି, ଚପଷ୍ଟିକ୍ ଖଣ୍ଡେ ୟୁଜ୍ କରିଥିଲେ ହେଇନଥାନ୍ତା? ଆଚ୍ଛା ବାବା, ଯଦି ମାଆଙ୍କ ଦେହରେ ମାନେ ହାତରେ ମେହେନ୍ଦି ଲାଗିଛି ତାଙ୍କୁ ଖୁଆଇ ଦେବାଟା ନିହାତି ଜରୁରୀ। ଏ ଯେଉଁ ପଖାଳରେ ଯେଉଁ କାଉ ଖୁମ୍ପିଲା ନାଖେ ଚାମଚରେ କେତେ ସମୟ ଧରି ଖୁଆଇ ଦେବ? ତମ ହାତ ତ କାହିଁ ଖଣ୍ଡିଆ ଖାବରା ହେଲା ଭଳିଆ ନାଗୁନାହିଁ, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ତ କେଉଁଠି ହେଇନାହିଁ, ଟିକେ ହାତରେ ଖୁଆଇ ଦେଲନି, ସ୍ନେହଟା ଅଧିକା ହେଇଥାନ୍ତା ନା କ'ଣ କହୁଛ? ଛି ଛି, ଲଜ୍ଜା ଲାଗୁନି ତମକୁ? ତମେ ହେଉଛ ସୋଫିଷ୍ଟିକେଟେଡ୍, ଏମିତି ଚପଷ୍ଟିକ୍ରେ ଖାଇଲନି? ନହେଲେ ଏ ଯେଉଁ କାଉ ଖାଇଲା ଭଳିଆ ଥଣ୍ଟରେ ଦାନା ଥୁମ୍ପି ଥୁମ୍ପି ଖାଇଲ।